ମାଲୋ ମା ତୋର ତୁଳନା ନାହିଁ ଯାହା, ମାଲୋ ମା ତୋର ତୁଳନା ନାହିଁ ଯାହା, ମୋତେ ଦୁନିଆକୁ ଆଣିବା ପାଇଁ କେତେ କଷ୍ଟ ଯାଇଛୁ ସହି, କେତେ କଷ୍ଟ ଯାଇଛୁ ସହି। ତୁ ମୋତେ ଛାଡ଼ି ଚାଲିଗଲୁ କିଆଁ, ତୁ ମୋତେ ଛାଡ଼ି ଚାଲିଗଲୁ କିଆଁ, ନିରୋଳାରେ ବସି ଭାବୁଛି ଏମିତି, ନିରୋଳାରେ ବସି ଭାବୁଛି ଏମିତି, ହୁଅନ୍ତାନି ତୁ ଫେରି ଆସନ୍ତୁ, ଏମିତି ହୁଅନ୍ତାନି ତୁ ଫେରି ଆସନ୍ତୁ। ଚାଲୁ ଚାଲୁ ଭାବୁଛି, ଚାଲୁ ଚାଲୁ ଭାବୁଛି ମୁଁ ଝୁଣ୍ଟି ପଡ଼ନ୍ତି କି, ଚାଲୁ ଚାଲୁ ଭାବୁଛି ମୁଁ ଝୁଣ୍ଟି ପଡ଼ନ୍ତି କି, ତୁ ଆହା କହି ଉଠେଇ ଦିଅନ୍ତୁ, ତୁ ଆହା କହି ଉଠେଇ ଦିଅନ୍ତୁ, ସେଇ ବାହାନାରେ ତୁ ଫେରି ଆସନ୍ତୁ ମୋ ପାଖକୁ। ତୋତେ ଭିଡ଼ି ଧରି କହନ୍ତି ମନ ତଳ କୋହ ସବୁ, ତୋତେ ଭିଡ଼ି ଧରି କହନ୍ତି ମନ ତଳ କୋହ ସବୁ, ଏଠି ମୋ କଥା ବୁଝିବାକୁ ତୋ ଭଳି ଲୋକଟେ ନାହିଁ ଯାହା, ମାଲୋ ମା ତୋର ତୁଳନା ନାହିଁ ଯାହା, ତୋର ତୁଳନା ନାହିଁ ଯାହା। ପୁରା କବିତାଟି ଶୁଣିବା ପାଇଁ କମେଣ୍ଟ କରନ୍ତୁ, ପରବର୍ତ୍ତୀ ଭିଡ଼ିଓରେ ଶୁଣିବାକୁ ପାଇବେ।